हाय गाइस, वेलकम टू न्यू ब्लॉग्स। आज आम भोजी करने आसलु भीमकुंड। देखो ये हूँ आम से डुसा जी हूँ रोसैया ये आमर सुनाराम पापड़ भांगी जगातार गोटे कांधरे उला पकई पापड़ पकाउची। दीपन भाई आम छांकुंट हिमांशु सेपट बसी देखुची। मटन रोसैया आमर होती सुशांत, मिस्टर सुशांत सर। एपटे आम दीज सांग बस आपटे देखिए मैं ब्लॉग करने भूली जाइलु पुणी लेट्रे ब्लॉगटा स्टार्ट है। यहाँ आमर हम छतु छतु अबे ब्लॉग भूली जाए खिड़ा सब खाइबार व्यस्त अच्छा। यहाँ हूँ आम ड्रेस पत्र सब हेलमेट पड़ी बैग पत्र पड़ी पड़ी आम गाड़ी भात हो सारे खाली मटन टा हम आ मटन केते गला रोसिया भाई मटन कषा चली बर्तमान भाई दियो एटा ये कोन छतु छतु का कोन करा भाई ये पकाउ की छतु पकोड़ा पके चलो पके चलो। हाँ कलर ये कलर है चलिए पकुड़ी भाई देखा ना बहुत खराब भाई कलरटा। हाँ ठीक है ना खाइबा बहुत ओरिजिनल आप सब पापड़ खाईदे सब देख ए सुनार सब पापड़ खाईदे बैग रे भर्ती कर नहीं जी बोली एटा मिसौनु खाई जाऊँ बस बस आस सब भाई मैंने रोषे कर टावरटा हूँ भीमकुंड वाच टावर से भितर जा देखिपारे पैसा देवा पड़ो। ये 12 मजा बिक्री हो आइसक्रीम ठंडा सब कथा मिलूँ। एपटे गले भीम प्रतिमूर्ति देखिपारे भीमर प्रतिमूर्ति भीमंकर एपटे केउंझर साइड से दूर देखा हूँ मयूरभंज साइड देखिए पार्किंग प्लेसटा गाड़ी से पड़े अच्छी सब से पछपड़ को पार्किंग प्लेस अच्छी सब बस अच्छी सेपटे सब अच्छी दब गोटे कॉर्नर्स रूम
କରେଣ୍ଟ ଅଛି ନା ଆପଣ ଦେଖିଦିଅ ଗୋଟେ ଦିଅ ଚାଟ୍ ମସଲା ମିଳିବ କି ଚାଟ୍ ମସଲା ଚାଟ୍ ମସଲା ମିଳିଲା ନାହିଁ ବର୍ତ୍ତମାନ ଆଇସ୍କ୍ରିମ୍ ଧରିକି ପଳେଇବା ଖାଇଥାଏ ସାଫ୍ରୋନ୍ ବହୁତ ଆଡ଼ୁ ଲୋକ ଆସୁଛନ୍ତି ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି ଆମେ ଆସିଲା ବେଳେ କିଛି ନଥିଲା 11ଟା ବେଳେ ପୁରା ଫୁଲ୍ ହେଇଗଲାଣି ସବୁ ଆଖୁ ବି ମିଳୁଛି ପିଇବାକୁ ଟୁରିଜିମ୍ ଟ୍ରାଭେଲ୍ ସବୁଆଡ଼ୁ ଗାଡ଼ି ଆସିଛନ୍ତି ଜିଞ୍ଜର ପେଷ୍ଟ ଯାହା ନେବା ପାଇଁ ଆସିଲେ ଜିଞ୍ଜର ପେଷ୍ଟ ହେଉଛି ଯେ ଆମର ଟମାଟୋ ପେଷ୍ଟ ମୁଁ ଆଇସ୍କ୍ରିମ୍ ଖାଇ ଖାଇ ପଳାଉଛି ଆଚାର ଏଣେଇବାକୁ ଯାଇଥିଲି କିନ୍ତୁ ମିଳିଲାନି ଟମାଟୋ ଆଉ ଇଏ ଏଇଟା ଧରିକି ପଳେଇ ଆସିଲି ଲଙ୍କା ବୁଲୁଲେ ଲାଷ୍ଟକୁ ଏଇଟା ମିଳିଲା ଧରିକି ପଳେଇ ଆସିଲି ଏଇଟା ପକେଇକି ଖାଇଦେବା ଆଉ ହବନି ମାନେ ହେଇ ଆସିଲାଣି ଆମର ପକୋଡ଼ା ବି ହେଇଗଲାଣି ସବୁ ପିଲା ଗୁଡ଼ା ଲାଗି କରିଦେଇଛନ୍ତି ଛତୁ ପକୋଡ଼ା ତା ପାଇଁ ଆସୁଛି ଏଇ ଚାଖଣା ଆସୁଛି ଆଉ ଫ୍ରେଞ୍ଚ ଫ୍ରାଇଜ୍କୁ ପକୁଡ଼ି କରିଦେଲେ ପିଲାମାନେ ଆମର ତେଲ ହେଲାନି ସବୁ ସେଇଠି ପକେଇକି ପକୁଡ଼ି କରିଦେଲେ ଭଜା ବେଳେ ହେଇଯାଉ ନା ଟିକେ ଖାଲି ଆଳୁ ଭଜା କରିଦେବା ନହେଲେ ଲାଷ୍ଟକୁ ଆଉ ଆଳୁ ଭଜା ଫ୍ରେଞ୍ଚ ଫ୍ରାଇଜ୍ଟା ଆଳୁ ଭଜା ହେଇଗଲା ନିଆଁ କାଢ଼ ଭାଇ ଆଉ ଟିକେ ବେସନ ଦେଇଛ କ'ଣ ଆଳୁ ଭର୍ତ୍ତା ଫ୍ରେଞ୍ଚ ଫ୍ରାଇଜ୍ ନା ଆଳୁ ଭଜା ଆମର ସବୁ ଛଙ୍କା ଛୁଙ୍କି ସରିଗଲା ଏ ବର୍ତ୍ତମାନ ପାଇଁ ଆମେ ଖାଉଛୁ କ'ଣ କରାହେଇଛି ଆମର ଛତୁ ପକୋଡ଼ା ଆଉ ପିଆଜି ଆଳୁ ପକୋଡ଼ା ପିଆଜ ପକୋଡ଼ା ପିଆଜରେ ପକୋଡ଼ା ହୁଏ ନା ପକୁଡ଼ି ଗଲେ ଖରାପ ହଉ ପକୋଡ଼ା ପିଆଜ ପକୋଡ଼ା ଚାଲିଛି ଖାଇବା ଚାଲିଛି ଆମର ବର୍ତ୍ତମାନ ଆଉ ପୁରା ସିମ୍ପଲ ବିନା ମସଲା ପିଆଜରେ ପିଆଜି କହୁନ ବିନା ପିଆଜରେ ପିଆଜି ବିନା ପିଆଜରେ ପିଆଜି ବିନା ପିଆଜରେ କେମିତି ହବ ପିଆଜ ପଡୁଛି ସବ ପିଆଜି ତା ସହିତ ହଉଛି ଗ୍ରୀନ୍ ପିକେଲ ଆଚାର ଲଙ୍କା ଆଚାର ଟମାଟୋ ଆଚାର ମିଳିଲାନି ଫାଇନାଲି ସବୁ ସରିଗଲା ବର୍ତ୍ତମାନ ଖାଇବା ପାଇଁ ବସିଗଲେଣି ପିଲା ଆମର ଆରେଞ୍ଜ କରିଥିଲା ପିଲାଟା ଆଗେ ବସି ପଡୁଛି ଏଇଟା କିଛି ଆରେଞ୍ଜ କରିନି ଗୋଟେ ବେଳେ ଆସିଲେ ସବୁ ଆରେଞ୍ଜ ହେଲା ସବୁ ଏ ଭାତ ଆଉ ମଟନ ଅଛି ହେଇଗଲା ଆମର ସବୁ ଗାଧୋଇ ଉଧାଇ ସବୁ ପିଲା ପଳେଇ ଆସିଲେଣି ଯାଇକି ବୈତରଣୀରୁ ବର୍ତ୍ତମାନ ଖାଇଦେବୁ ଆଉ ମୁଁ କରିଗଲି ଯାଉଛନ୍ତି ବିଲାତି ଚକଟା ପୁରା ଦେଶୀ ଷ୍ଟାଇଲ ବିଲାତି ଚକଟା କରିବେ ବିଲାତି ଧୋଇଦେଲନି ନା ସେମିତି କରିଦେବ ପୁରା ବାସ୍ ଖାଇଦେବି ଦିଅ ମତେ ଚୁପା ଗୋଟେ ଛଡ଼େଇ ଦିଅ ନାଇଁ କିଛି ନାହିଁ ସେଇଠି ଢାଲି ଦିଅ ପାଣିଟା ଚୌପତି ଅଛି ମୁଁ ଆଣି ଦେଉଛି ନାଇଁ ଧର ଏଇଟା
କହିଲ କେତେଟା କି 9ଟା 8ଟା ନା 9ଟା ଦେଖିବ କେବଳ କିସ କରିଥିଲ ସେ କିଛି ନାହିଁ ସେ ଇଏର ପକୁଡ଼ିରେ ଖାଇଦେଲେ କିଛି ନାହିଁ କର କର ବାଡ଼ ତୁ ବାଳ ଏମିତି ମୁଁ ବି କାମରେ ଆସିବ ଆଜି ଏ ପାମ୍ପଡ଼ ଖାଇ ପକେଇଲାନି ଚୋର ଆମର ବର୍ତ୍ତମାନ ଭାତ ବାଢ଼ା ଅଛି ଏପଟେ ସାଙ୍ଗ ଆମର ଏପଟେ ଟିକେ କର ଭାଇ ଆମର ବହୁତ ହେଲ୍ପ କରୁଛନ୍ତି ତାଙ୍କ ଘର ପାଖର ସାଙ୍ଗ ସବୁ କଥା ଯୋଗେଇ ଦେଇଛନ୍ତି ଆମେ କିଛି ଆଣିନଥିଲେ ସବୁ କଥା ଦେଇଛନ୍ତି ଧନ୍ୟବାଦ ଦିଅ ବହୁତ ବହୁତ ଧନ୍ୟବାଦ ସେପଟେ ପାମ୍ପଡ଼ ଥିଲେ ନା କ'ଣ ଏପଟେ ବାଣ୍ଟି ଦେ ତୁ ବସି ପଡ଼ିଲା ଗୋଟେ ମାଲିକ ଗୋଟେ ବସିବ ସେଠି ପଢେଇଲେ ନା ସେପଟେ ଦିକା ଦେଇଦେବୁ ସେପଟେ ଦିକା ଦେଇଦେବୁ ଆଜ୍ଞା ହେଇଯିବ ନା ସବୁ ସୁଶାନ୍ତ ବଡ଼ ହେଲା ସୁଶାନ୍ତ ଭାଇ ହଜିବ ଲାଗିବେ ସୁଶାନ୍ତ ଦେଖ ଭାଇ ଯାହାର ଡବଲ ଡବଲ ଲାଇସେନ୍ସ ଚେଞ୍ଜ କରିଦେଲା ଏପଟୁ ପଳେଆ ସୁଶାନ୍ତ ସେ ଇଏ ଗୋଟେ ପାମ୍ପଡ଼ ଗୁଡ଼ା ସବୁ ଦେଇଦେ ସେଇଟା ଜଣେ ବସିବ ଆଉ ଗୋଟେ ହେଇନଥିବ ବୋଧେ ସାଇଡ଼ରେ ଦେଇଦେଲେ ତଥାପି ହବନି ଆଉ ଜଣ ବସିବା ପାଇଁ ହବ ଥାଳିଟା ଖାଡ଼ିଟା ହେଇଯିବ ଥାଳି ହେଲେ ଛୋଟ ଖାଡ଼ିଟା ହେଇଯିବ ଜଣଙ୍କର ଫଟୋଟି ଆମ ବସ ହଁ ଇଏ ସାଙ୍ଗ ଆଜ୍ଞା ରଖିବି ତ ଆଜ୍ଞା ରଖିବା କଥା କହୁଛନ୍ତି ବାଡ଼ିଲି ଦେବେ ମୁଁ ଜାଣିପାରୁନି ସେଇଠି କମ୍ ଅଛି ନା ମୁଁ ଗୋଟେ ଦେଇଦେବ ଇଏଟା ଦେଇଦିଅ ତମ ଆଇଟମ୍ଟା ସମସ୍ତଙ୍କୁ ଟିକେ ଟିକେ ସେଇଠି ଦେଇଦିଅ ଦେଇ ଚାଲ ଆଉ ଗୋଟେ ଥିଲା ନା କ'ଣ ଥିଲା ନା ରୋଷେଇ ପରା ଟିଚର ଆମର ବର୍ତ୍ତମାନ ସରିଗଲା ସବୁ ବାଢ଼ାବୁଢ଼ି ସରିଗଲା ବର୍ତ୍ତମାନ ଖାଇବୁ ପିଆଜର ବିକଲ୍ପ ଅଛି ଖାଇସାରିଲାଣି ଅଧା ଭାତ ଖାଇ ଦେଇ ସାରିଲାଣି ଜଗନ୍ନାଥ ଦୁଃଶାସନ ଆଉ ଟିକେ ପରେ ଏଇ ଫଟୋ ଫଟୋ ଉଠେଇ ତାପରେ ପଳେଇବୁ ଲାଷ୍ଟକୁ ଆଉ ମଟନ ପାମ୍ପଡ଼ ଭିଡ଼ିଓ କରିବିନି କ'ଣ କରିବି ୟୁଟ୍ୟୁବର ବା ତ ମନେ ପକେଇ ମୁଁ ଭୁଲି ଯାଇଥିଲି କି ମୁଁ ୟୁଟ୍ୟୁବର ବୋଲି ଗୋଟେ